Good morning students. ଆଜି ଆମେ ପଢ଼ିବା ସବଜେକ୍ଟ ଓଡ଼ିଆ ବ୍ୟାକରଣ ବିଷୟରେ, ଟପିକ୍ ଅବ୍ୟୟ। ଅବ୍ୟୟ ପଦ କ'ଣ, ତାର ପ୍ରକାରଭେଦ ବି କ'ଣ ବିଷୟରେ ଜାଣିବା ଆମେ। ଦେଖ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବିଶେଷଣ। ବିଶେଷଣ କାହାକୁ କହନ୍ତି? ଯେଉଁ ପଦ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ତାପରେ ଏବେ ଆମେ ପଢ଼ିବା ଅବ୍ୟୟ କ'ଣ। ଅବ୍ୟୟ ଦେଖ କ'ଣ? ଯେଉଁ ପଦ ବିଭକ୍ତି, ବଚନ, ଲିଙ୍ଗ, କାଳ ଓ କାରକ ବିଭକ୍ତ ଭେଦରେ ବଦଳେ ନାହିଁ କିମ୍ବା ଅର୍ଥ ପ୍ରକାଶ କରେ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିବା। ଉଦାହରଣ: ଓ, କିମ୍ବା, କିମ୍ବା, ଓ, ଏବଂ, କିନ୍ତୁ, ଯଥା, ମାତ୍ରା, କୁଞ୍ଚିତ ଇତ୍ୟାଦି। ଏହି ପଦ ସବୁ ଯଦି ତାର ଲିଙ୍ଗ, ବିଭକ୍ତି, କାଳକ ବଦଳେ ନାହିଁ କିମ୍ବା ଅର୍ଥ ପ୍ରକାଶ କରେ ନାହିଁ, ତାହାକୁ ଆମେ ଅବ୍ୟୟ ପଦ ବୋଲି ଜାଣିବା। ଉଦାହରଣ ଦେଖ: ରାମ ଓ କୃଷ୍ଣ ଖେଳୁଛନ୍ତି। ଓଟା ଆମର ଅବ୍ୟୟ ପଦର ଉଦାହରଣ। ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ସାହିତ୍ୟ ପଢ଼ାଇଲେ। ଓଟା ବି ଆମର ଅବ୍ୟୟ ପଦ। ସୀତା ଓ ଗୀତା ଦୁଇ ଭଉଣୀ। ଓଟା ବି ଆମର ଅବ୍ୟୟ ପଦ। ଆଉ ବି ହେବ, ଏବଂ, ଏବଂ ଲଗେଇକି ଆମେ ବି ଶବ୍ଦ କରିପାରିବା, କିନ୍ତୁ ଲଗେଇକି ବି କରିପାରିବା। ମୁଁ ପୁରୀ ଯାଇଥିଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। କିନ୍ତୁଟା ବି ଆମର ଲଗେଇଲେ ସେଇଟା ଆମର ଅବ୍ୟୟ ପଦ, ଅବ୍ୟୟ ପଦର ଉଦାହରଣ। ନେକ୍ସଟ ଆମେ ଦେଖିବା ଅବ୍ୟୟ ପଦର ପ୍ରକାର ଭେଦ କ'ଣ। ପ୍ରଥମଟି ହେଲା ସଂଯୋଗ, ସଂଯୋଜକ ଅବ୍ୟୟ। ଦ୍ୱିତୀୟଟି ହେଲା ବିଯୋଜକ ଅବ୍ୟୟ। ତୃତୀୟଟି ହେଲା ବିସ୍ମୟ ସୂଚକ ଅବ୍ୟୟ। ଚତୁର୍ଥଟି ହେଲା ସମ୍ବୋଧନ ସୂଚକ ଅବ୍ୟୟ। ପଞ୍ଚମଟି ହେଲା ପ୍ରଶ୍ନ ସୂଚକ ଅବ୍ୟୟ। ଷଷ୍ଠଟି ହେଲା ଆପେକ୍ଷିକ ଅବ୍ୟୟ। ପ୍ରଥମେ ଆମେ ଜାଣିବା ସଂଯୋଜକ ଅବ୍ୟୟ କ'ଣ। ସଂଯୋଜକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇଟି ବା ତହିଁରୁ ଅଧିକ ପଦ ବା ବାକ୍ୟକୁ ଯୋଗ କଲେ, ତାହାକୁ ଆମେ ସଂଯୋଜକ ଅବ୍ୟୟ ପଦ କହିବା। ଉଦାହରଣ ଦେଖ: ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ଓଟା ଆମର ଏଠାରେ ସଂଯୋଜକ ଅବ୍ୟୟ ପଦ। ଯେଉଁ ସେମାନେ ପିତୃସତ୍ୟ ପାଳନ କଲେ ଏବଂ 14 ବର୍ଷ ବନବାସ ଗଲେ। ଏବଂ ସେଇଟା ବି ଆମର ଅବ୍ୟୟର ପଦ ହୋଇଥାଏ। ଆଉ ଗୋଟେ ଉଦାହରଣ ଦେଖ: ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ସେଇଟା ଓଟା ବି ଆମର ଅବ୍ୟୟ ପଦ। ଦେଖ, ନେକ୍ସଟ ଦେଖ, ଦ୍ୱିତୀୟରେ ବିସଂଯୋଗ ଅବ୍ୟୟ ପଦ କ'ଣ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇଟି ପଦ ବା ବାକ୍ୟର ଅର୍ଥକୁ ବିଚ୍ଛେଦ କରନ୍ତି, ତାହାକୁ ଆମେ ବିସଂଯୋଗ ଅବ୍ୟୟ କହିବା। ଉଦାହରଣ ଦେଖ: ମୀରା କିମ୍ବା ମିତା କିଏ ହେଲେ ଆସିନାହାନ୍ତି। ଏଠାରେ ପ୍ରଶ୍ନ ଆସୁଛି, ମୀରା କିମ୍ବା ମିତା କିଏ ହେଲେ ଆସିନାହାନ୍ତି। କିମ୍ବାଟି ହେଲା ଆମର ବିସଂଯୋଗ ଅବ୍ୟୟ ପଦ। ସେଇଟା ଅର୍ଥକୁ ବିଚ୍ଛେଦ କରୁଛି, ସେଥିପାଇଁ ଏହାର ଉଦାହରଣ। ଦ୍ୱିତୀୟଟି ହେଲା, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। କିନ୍ତୁଟା ହେଲା ଆମର ଅର୍ଥକୁ ବିଚ୍ଛେଦ କରୁଛି, ସେଥିପାଇଁ ଏଇଟା ବିସଂଯୋଗ ଅବ୍ୟୟ ପଦ। ଏଇଟା ଦେଖ, ଆଉ କେତେ ଗୁଡ଼ିଏ ଉଦାହରଣ। ରାମ ପୁରୀ ଗଲେ କିନ୍ତୁ ସମୁଦ୍ର ଦେଖିପାରିଲେ ନାହିଁ। କିନ୍ତୁଟା ହେଲା ଆମର ବିସଂଯୋଗ ଅବ୍ୟୟ ପଦ, ସିଏ ଅର୍ଥକୁ ବିଚ୍ଛେଦ କରୁଛି। ନେକ୍ସଟ ଉଦାହରଣ: ସେ ହରିଠାରୁ ଗାଳି ଶୁଣିଲେ ତଥାପି ରାଗିଲେ ନାହିଁ। ତଥାପିଟା ହେଲା ବି ଆମର ଅବ୍ୟୟ ପଦ। ଗୋବିନ୍ଦ ଗାଁକୁ ଗଲା ମାତ୍ର ମାମୁଁଙ୍କୁ ସାକ୍ଷାତ କଲା ନାହିଁ। ମାତ୍ରଟି ହେଲା ଆମର ଅବ୍ୟୟ ପଦର ଉଦାହରଣ। ନେକ୍ସଟ ଦେଖ, ସମ୍ବୋଧନ ସୂଚକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ସମ୍ବୋଧନ କରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ କହିଥାଉ। ଉଦାହରଣ ଦେଖ: ଆଲୋ ସଖୀ, ଆପଣ ମହତ ଆପେ ରଖ। ଆଲୋଟି ହେଲା ଆମ ସମ୍ବୋଧ ସୂଚକ ଅବ୍ୟୟର ଉଦାହରଣ। ଆଲୋ, କିଲୋ, ଏରା ଏହିସବୁ ଶବ୍ଦ ସମ୍ବୋଧ ସୂଚକ ଅବ୍ୟୟର ଉଦାହରଣ। ଇଲୋ ମାଲୋ, ମୁଁ କୁଆଡ଼େ ଯିବି। ଇଲୋଟା ହେଲା ଆମର ସମ୍ବୋଧନ ସୂଚକ ଅବ୍ୟୟର ଉଦାହରଣ। ଏଠାରେ ଦେଖ, ହେ ପିଲା, ଏଠାରେ ପାଟିତୁଣ୍ଡ କର ନାହିଁ। ହେଟା, କିଲୋ, ଆଲୋ ଏସବୁ ସମ୍ବୋଧନ ସୂଚକର ଉଦାହରଣ। ଆରେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ, ସେଇଟା ବି ଆମର ସମ୍ବୋଧନ ସୂଚକ ଅବ୍ୟୟର ପଦ ହୋଇଥାଏ, ଉଦାହରଣ ହୋଇଥାଏ। ନେକ୍ସଟ ଦେଖ, ପ୍ରଶ୍ନ ସୂଚକ ଅବ୍ୟୟ କ'ଣ? କୌଣସି ପ୍ରଶ୍ନ ପଚାରିବା ବେଳେ, ଆମେ ଯେକୌଣସି ପ୍ରଶ୍ନ ପଚାରୁଛେ, ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଏ ତାହାକୁ ଆମେ ପ୍ରଶ୍ନ ସୂଚକ ଅବ୍ୟୟ କହିଥାଉ। ଉଦାହରଣ ଦେଖ, ତମେ ଯିବ କି? ସେଇଟା ଆମେ ପ୍ରଶ୍ନ ପଚାରୁଛେ। ଯାହାକୁ ଗୋଟେ ଆମେ ପ୍ରଶ୍ନ ପଚାରିଲେ ସେଇଟା ଆମ ପ୍ରଶ୍ନ ସୂଚକ ଅବ୍ୟୟ ପଦ କହିଥାଉ। କି, କାହିଁକି, କ'ଣ ପାଇଁ, ଏସବୁ ଆମର ପ୍ରଶ୍ନ ସୂଚକ ଅବ୍ୟୟର ଉଦାହରଣ ହୋଇଥାଏ। ତୁମେ କାହିଁକି ଯିବ? କାହିଁକିଟା ଆମର ପ୍ରଶ୍ନ ସୂଚକ ଅବ୍ୟୟର ଉଦାହରଣ। ଦେଖ, ତୁମେ ଗୋବିନ୍ଦକୁ ଭେଟିଲ କି? କିଟା ଆମର ପ୍ରଶ୍ନ ସୂଚକ ଅବ୍ୟୟରେ ଉଦାହରଣ ହେଉଛି। ତୁମେ ଏମିତି ବ୍ୟସ୍ତ କାହିଁକି? କାହିଁକି, କି, କ'ଣ ପାଇଁ, ଏସବୁ ଆମର ପ୍ରଶ୍ନ ସୂଚକ ଅବ୍ୟୟର ଉଦାହରଣ। ଦେଖ, ପଞ୍ଚମରେ ବିସ୍ମୟ ସୂଚକ ଅବ୍ୟୟ କ'ଣ? ବିସ୍ମୟ ସୂଚକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଘୃଣା, ପ୍ରଶଂସା, ବିଷାଦ ମନୋଭାବ ପ୍ରକାଶ ପାଏ ତାହାକୁ ଆମେ ବିସ୍ମୟ ସୂଚକ ଅବ୍ୟୟ କହିଥାଉ। ଯେଉଁ ପଦ, ଯେଉଁ ଅବ୍ୟୟ ପଦ ଆମେ ବ୍ୟବହାର କରିଥାଉ ଘୃଣା କିମ୍ବା ପ୍ରଶଂସା କିମ୍ବା ବିଷାଦ ମନୋଭାବ ପ୍ରକାଶ କରିଥାଏ ତାହାକୁ ଆମେ ବିସ୍ମୟ ସୂଚକ ଅବ୍ୟୟ କହିଥାଉ। ଉଦାହରଣ ଦେଖ, ବା କି ସୁନ୍ଦର ଖେଳ, ବା, ଛି, ଓ, ଏସବୁ ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ ଅଟେ। ଛି ଏମିତି କହନ୍ତି, ସେଇଟା ବି ଛିଟା ଆମର ବିସ୍ମୟ ସୂଚକ ଶବ୍ଦ ଆସୁଛି, ଉଦାହରଣରେ ଆସୁଛି। ଓ କି ଯନ୍ତ୍ରଣା, ଓ, ଛି, ବା, ଏସବୁ ପଦ ଗୁଡ଼ିକ ବିସ୍ମୟ ସୂଚକ ଅବ୍ୟୟ ପଦର ଉଦାହରଣ ଅଟେ। ଦେଖ, ଲାଷ୍ଟ ଅଷ୍ଟମ, ଆପେକ୍ଷିକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ପରସ୍ପରକୁ ନିର୍ଭର କରିଥାନ୍ତି, ଯେଉଁ ଅବ୍ୟୟ ପଦ ଗୁଡ଼ିକ ପରସ୍ପର ଯେଉଁ ଅବ୍ୟୟ ପଦ ଗୁଡ଼ିକ ପରସ୍ପରକୁ ନିର୍ଭର କରିଥାନ୍ତି ତାହାକୁ ଆପେକ୍ଷିକ ଅବ୍ୟୟ ପଦ କହନ୍ତି। ଉଦାହରଣ, ଯଦିଚ, ତଥାପି, ତଥା, ତେବେ, ଯଦିଓ ଇତ୍ୟାଦି ଏହିସବୁ ଆପେକ୍ଷିକ ଅବ୍ୟୟର ଉଦାହରଣ ଅଟନ୍ତି। ଏହିସବୁ ପଦ ଯେଉଁଠି ବ୍ୟବହାର ହେଇଥିବ ତୁମେମାନେ ଜାଣିବ ଯେ ସେଇଟା ଆପେକ୍ଷିକ ଅବ୍ୟୟ ପଦ। ଦେଖ ଉଦାହରଣ, ହରି, ସେ ହରିଠାରୁ ଗାଳି ଶୁଣିଲେ ତଥାପି ରାଗିଲେ ନାହିଁ। ସେ ହରିଠାରୁ ଗାଳି ଶୁଣିଲେ ତଥାପି ରାଗିଲେ ନାହିଁ। ତଥାପି, ଯଦିଚ, ତଥା, କେତେ, ତେବେ, ଯଦିଓ, ଏସବୁ ପଦ ଯେଉଁଠି ବ୍ୟବହାର ହେଇଥିବ ତୁମେମାନେ ଜାଣିବ ଯେ ସେଇଟା ଆପେକ୍ଷିକ ଅବ୍ୟୟର ପଦର ଉଦାହରଣ। ଏଠାରେ ତଥାପି ସେଇଟା ହେଲା ଆମର ଆପେକ୍ଷିକ ଅବ୍ୟୟର ଉଦାହରଣ। ବିସ୍ମୟ ସୂଚକ ଅବ୍ୟୟ ଜାଣିଲ, ପ୍ରଶ୍ନ ସୂଚକ ଅବ୍ୟୟ ଜାଣିଲ, ବିସଂଯୋଗ ଅବ୍ୟୟ, ବିସ୍ମୟ ସୂଚକ, ସମ୍ବୋଧନ ସୂଚକ ଅବ୍ୟୟ, ପ୍ରଶ୍ନ ସୂଚକ ଅବ୍ୟୟ, ଏସବୁ ତୁମର ଅବ୍ୟୟର ପ୍ରକାର ଭେଦ ବିଷୟରେ ତୁମେମାନେ ଜାଣିଲ। ତୁମେମାନେ ତୁମର ଓଡ଼ିଆ ବ୍ୟାକରଣ ବହି ପୃଷ୍ଠା 85 86ରେ ଥିବା ତୁମର ଅବ୍ୟୟ କ'ଣ, ତାର ପ୍ରକାର ଭେଦ ବିଷୟରେ ତୁମେମାନେ ପଢ଼ିବ, ପ୍ରାକ୍ଟିସ୍ କରିବ। ଓକେ, ତ thank you students, have a nice day.